ନମସ୍କାର ଆଜ୍ଞା, ମୁଇଁ ଆପଣମାନଙ୍କର ଶଙ୍କର ବେହେରା, ବୈଷ୍ଣବୀ ଫିଲ୍ମ ଆଣ୍ଡ ଶଙ୍କର ବେହେରା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲରେ ବହୁତ ଜଲ୍ଦି ଆପଣମାନଙ୍କର ପାଖକେ ନେଇକିରି ଆସୁଛୁ ଗୋଟେ ସମ୍ବଲପୁରୀ କଥାନି ଟିଙ୍ଗାଲୁ, ଯେନ୍ଥିରେ କି ଆଜି ସୁମୁହୂର୍ତ୍ତ ଥିଲା। ବହୁତ ବଢ଼ିଆରେ କଟିଯାଇଛେ ଆରୁ ସୁଟିଂ ଆଗକେ ଚାଲିଛେ, ଆପଣମାନଙ୍କର ପାଖକେ ମାର୍କେଟକେ ବହୁତ ଜଲ୍ଦି ଆଇବା, ୱେଟ୍ କରୁନ୍। ଆରୁ ଶଙ୍କର ବେହେରା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ନମସ୍କାର।